जय जगन्नाथ राधे राधे। आज श्री पंचमी पूजा सरस्वती माँ को मो पु सब एमती पूजा करे। आज कलर फलर करी काली फूल निजे आनी माला करी केते सुंदर भाव ठाकुर ठाकुर हलद पूरा लाल देखा सिंदूर लगे सब पूजा हुए। माँ सरस्वती मो पाखे ये प्रार्थना समस्त कंठे विजय करूँ, समस्त सत पाठ देखा। आज दिन समस्त बहुत भलरे कटू। चलतु जावा आम घरे सब कौन कर सरस्वती पूजा आपण मान देखा पिला आज ओषा सरस्वती पूजा से रुटी सतुला और मिठा खाऊँ। दिशा मिठाटा केमती लगुच तुम कौन एटा कौ मिठा यहाँ बेंगलुरु आसी गुड़े तैयारी फास्ट टाइम बोधे गुड़े तैयारी मिठा खाऊ केमती लगुच बढ़िया लगुच। हाँ ओहो ये खाओ दी सांग जाक खाऊँ। एपटे आमर चलती टीवी सरस्वती पूजा जो आज आमर साधा डाली भात और मिक्स हो डाली तड़का दिया हम आमर डाली सहित डाली टी पड़ी आमर गुड़ ये आमर शाग सब कटाई धुआई थुआई पटे मिक्स पे आलू बीन्स गाजर जो कटाई रेडी थुआई कोबी कटा है सब धुआई थुआई छणा हम मसला भी कषा पनीर रेडी होगा मिक्स पनीर रेडी होगा बिना पियाज रसुण आज परिवा गोटा सरीनी से ये शाग ये ग्रीन मटर नष्ट हो जाए ना फ्रिज रे शिंब भी भजा हम मिक्स हम केते आज पूरा ये बस्ता क्या कौन खोलुच कौन आई मामू आनी पनीपरिया को मामू सान मामू भैया मामू बापा को देखिए कहते हाँ एबे आसले हाँ आसिक बसी सब बापा कौन जो परिवार ढाड़ी आमर आज खाली कुणिया जगतसिंहपुर भाई आई आम पुआ आंटी सरस्वती मो भणजा आसी मो भाई आई बेंगलुरु आई मुझे जगतसिंहपुर भाई घर ठू आई ना एठू आस कलिकता आई से तो 50-55 वर्ष जन्म कला से अधिका बार बार सीना कर निजर मामू कहीं काकुड़ी आनी कौटी दे दियो ठंडा समस्त तो बस्तार पूरे नहीं दियो काकुड़ी काकुड़ी प्रेमी लोकटा काकुड़ी खाई पारे तो हाँ एते पड़िया बढ़िया एते परिवा हाँ काकुड़ी खाओ ना काकुड़ी ठंडा है खाइबुन लंका लेंबू बो गोटे ढगटे कहल ढगटे कहल मो परिवार गोटे ढग कहल परिवार काण कर ढग खाइदेला माँ तुमको मन पहले सीना नंबर ना फल जाई तो बाई गड़ी जाई सतिया खुद तो बाई देती से सतरे मुद से कहला भोग पे रख भाज पखाड़ दीटा दिया ना केमिति देवी मो भात हो गोबर हाथ एमती कथा कहते आ नणंद को भाउज मैंने आजिकल भाउज तो आमती आपको बात सब करी काम कर मत आकार
ଜଟିଆ କମେଡି ଯୋଉ ଜଟିଆ ଯୋଉ ଭାଲୁଆ ଦାନ ଗୋଟେ ହଁ ଯୋଉ ଜଟିଆ କଳାରେ ପିଲା ହେଇ ତମେ ଦି ଜଣ ଯାକ କ'ଣ କରୁଛ? ଛୋଟ ଦି ଜଟିଆ କମେଡି ଦେଖୁଛୁ ନଟିଆ କମେଡି ଦେଖୁଛ? ଆଉ କ'ଣ କରିବୁ? ଆଜି କ'ଣ ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ବିଷୟରେ କିଛି ଜାଣିଛ? ହଁ କ'ଣ ଜାଣିଛ କହିଲ? ଆଜି ଆଉ ସରସ୍ୱତୀଙ୍କ ବିଷୟରେ କ'ଣ କ'ଣ ଜାଣିଛ ସବୁ? ସରସ୍ୱତୀ ହଉଛି କେମିତି ସୃଷ୍ଟି ହେଇଥିଲେ ଜାଣିଥିଲ? ସରସ୍ୱତୀ ବିଦ୍ୟାର ଦେବୀ ହୁଁ। ବିଦ୍ୟାର ଦେବୀ ତାଙ୍କ ବାହନ ହେଲା ହଂସ ସରସ୍ୱତୀ କ'ଣ ହାତରେ ଧରନ୍ତି? ବୀଣା ବୀଣା ଧରନ୍ତି। ତାଙ୍କୁ କାହା ମାନେ କାହାର କନ୍ୟା ସେ ବୋଲି ସମସ୍ତେ ଜାଣିଛନ୍ତି? ବ୍ରହ୍ମଙ୍କର ଆଚ୍ଛା ବ୍ରହ୍ମାଙ୍କର ନୁହଁ ବ୍ରହ୍ମରୁ ସେ ସୃଷ୍ଟି। ବ୍ରହ୍ମଙ୍କର କିନ୍ତୁ ବ୍ରହ୍ମା ତାଙ୍କର କ'ଣ କହିଲ? କ'ଣ ତାଙ୍କର ସ୍ୱାମୀ। କେମିତି ତାହେଲେ ତା ବିଷୟରେ ଆଜି ଟିକେ ମୁଁ ତମକୁ କହିବି ହେଲା। ଯେତିକି ଜାଣିଛି ଯେଉଁ ଦିନ ଯେଉଁ ଓଷା ତା ବିଷୟରେ ବି କିଛି ତମର ଜାଣିବା ଦରକାର ହେଲା। ମୁଁ ଯେତିକି ଜାଣିଛି ମୁଁ ସେ ବିଷୟରେ ତମ ଦୁଇ ଜଣଙ୍କୁ କହୁଛି ହେଲା। ଯେତେବେଳେ ଆମ ମାନେ ସୃଷ୍ଟି ସର୍ଜନା ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ହେଲେ କ'ଣ? ବ୍ରହ୍ମା ସୃଷ୍ଟି ସର୍ଜନା କଲେ। ଆଉ ଯିଏ ତମର ପାଳନ କର୍ତ୍ତା କିଏ? ପାଳନକର୍ତ୍ତା ବିଷ୍ଣୁ ଆଉ ମହେଶ୍ୱର ମୃତ୍ୟୁର ଆଚ୍ଛା। ତାପରେ ଯେତେବେଳେ ସୃଷ୍ଟିଟା ସୃଷ୍ଟି ହେଇଗଲା ତାପରେ ଯେତେବେଳେ ବ୍ରହ୍ମା ମର୍ତ୍ତ୍ୟକୁ ଆସିଲେ ସେମାନେ ଆସି ଦେଖିଲେ କି କିଛି ସୃଷ୍ଟି ତ ସର୍ଜନା କରିଦେଲେ କିନ୍ତୁ କିଛି କାହାର ସ୍ୱର ନାହିଁ ହେଲା। ତ ସେମାନେ ସବୁ ଭାବିଲେ ଏସବୁ କ'ଣ କମ୍ ରହିଗଲା ଯେଉଁଥିପାଇଁ କି ଆମର ମାନେ କିଛି ନା ଗୋଟେ ମାନେ ଆମର କ'ଣ ଝରଣା ବହି ଯାଉଛି ତାର କିଛି ଯେଉଁ କୁଳୁକୁଳୁ ଶବ୍ଦ ବହିଯାଏ ସେ ବି ସ୍ୱର ନାହିଁ। ଚଢ଼େଇର ସ୍ୱର ମାନେ କିଛି ନାହିଁ ମାନେ କିଛି ସାଉଣ୍ଡ ବୋଲି ଗୋଟେ ଜିନିଷ କିଛି ବି ନାହିଁ। ତ ବ୍ରହ୍ମା କହିଲେ କିଛି ଗୋଟେ ମୋର ଭୁଲ ରହିଯାଇଛି। ସେ ସେଠୁ ତାଙ୍କ ପୁଣି ଧ୍ୟାନରେ ବସି ସେ ଗୋଟେ କାହାକୁ ସୃଷ୍ଟି କଲେ? ବ୍ରହ୍ମା ଧ୍ୟାନରେ ବସି ତାପରେ କିଏ ସୃଷ୍ଟି ହେଲେ? ସରସ୍ୱତୀ ସୃଷ୍ଟି ହେଲେ। ତାପରେ ଆମେ ଯେମିତି ଗୋଟେ ଝରଣାରେ ଯେତେବେଳେ ପାଣି ବହିଯାଉଛି କେମିତି ଗୁଳୁ ଗୁଳୁ ନାଦ ହେଇକି ବହିଯାଉଛି ଆମର ଗୋଟେ ସ୍ୱର ଅଛି ନା ନାହିଁ? ତାପରେ ସେ ସେଠୁ କ'ଣ ହେଲା କି ତାପରେ ଆମର ଗୋଟେ ସ୍ୱର ରହିଲା। ତାପରେ ସମସ୍ତଙ୍କର ମାନେ ପଶୁ ପକ୍ଷୀ ସମସ୍ତଙ୍କର କିଛି ସ୍ୱର ସୃଷ୍ଟି ହେଲା। ତାପରେ ଆମ ମାନେ କ'ଣ ସୃଷ୍ଟିରେ ଯେମିତି ପୁରା ଲାଗିଲା ହେଲା। ସେ ଏତେ ସୁନ୍ଦର ଥିଲେ ବ୍ରହ୍ମା ତାଙ୍କୁ କ'ଣ ମାନେ ବିବାହ କରିବା ପାଇଁକି କହିଲେ। କିନ୍ତୁ ମାନେ ସମସ୍ତେ କୁହନ୍ତି କି ବ୍ରହ୍ମା ସୃଷ୍ଟି ସର୍ଜନା କଲେ ନିଜେ ମାନେ କନ୍ୟା ତାମାନେ ତାଙ୍କର କ'ଣ କନ୍ୟା ହେଲେ କିଏ? ସରସ୍ୱତୀ। ସିଏ ତାଙ୍କ କନ୍ୟାକୁ ବିବାହ କରିଛନ୍ତି କିନ୍ତୁ ଭୁଲ। ସିଏ ବ୍ରହ୍ମରୁ ସୃଷ୍ଟି ହେଇଛନ୍ତି ହେଲା। ବ୍ରହ୍ମାଙ୍କର କନ୍ୟା ନୁହେଁ। ବ୍ରହ୍ମା ଯେମିତି ମାନେ ବ୍ରହ୍ମରୁ ସୃଷ୍ଟି ହେଇଛନ୍ତି, ବିଷ୍ଣୁ ସୃଷ୍ଟି ହେଇଛନ୍ତି, ଆମେ ସବୁ ସୃଷ୍ଟି ହେଇଛନ୍ତି, ମହେଶ୍ୱର ସୃଷ୍ଟି ହେଇଛନ୍ତି, ସେମିତି ସିଏ ସରସ୍ୱତୀ ବି ସେମିତି ବ୍ରହ୍ମରୁ ସୃଷ୍ଟି ହେଇଛନ୍ତି। କିନ୍ତୁ ଆମେ ଭାବନାଟା ଭୁଲ ଯେ ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍ତି ତାଙ୍କୁ ମାନେ କନ୍ୟା ରୂପରେ ସୃଷ୍ଟି ସର୍ଜନା କରିଛନ୍ତି ପୁଣି ତାଙ୍କୁ ବିବାହ ବି କରିଛନ୍ତି ବୁଝିଲ। ତାହେଲେ ସରସ୍ୱତୀଙ୍କ ବିଷୟରେ ଜାଣିଲ ନା ନାହିଁ? ଦୁଇ ଜଣ ଯାକ କୁମୁଟା କୁମୁଟି ହେଉଛ ନା? ହଁ। ଦୁଇ ଭାଇଙ୍କର ଜମା ବି ଗୋଟେ କଥା ଶୁଣୁଛନ୍ତି ଦେଖୁନାହାନ୍ତି କେମିତି। ଭଗବାନ କ'ଣ କରିବ ଦୁଇ ଭାଇଙ୍କ ଆମ ଚ୍ୟାନେଲକୁ ଲାଇକ୍ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ଟିଙ୍ଗ କେ ବଜେଇଦିଅ।